ଭାଇ ଭାଇ ମଧ୍ୟରେ ଶତ୍ରୁତାର ଭିନ୍ନ ଭିନ୍ନ ରୂପ ଆମେ ଦେଖି ଆସୁଥିଲା ବେଳେ ଆଜି ରାଜକନିକା ଥାନା ଅନ୍ତର୍ଗତ ଝାଡ଼ମଳ ଗାଁରେ ଏକ ଅଭାବନୀୟ କାଣ୍ଡ ଘଟିଛି। ପୂର୍ବ ଶତ୍ରୁତାରୁ ଜମିବାଡ଼ି ବିବାଦରୁ ଧାର ଟଙ୍କା ନେଇ ପୁଣି ଅଧିକ ଧାର ଟଙ୍କା ନେଇସାରି ପୁଣି ଭାଇ ଉପରେ ଅଧିକ ଟଙ୍କା ଦାବି କରିବା କ୍ରମରେ ଆଜି ଅପରାହ୍ନରେ ଝାଡ଼ମାଳ ଗାଁର ବିଚିତ୍ର ପ୍ରଧାନ ଘର ଖଟ ଉପରେ ଶୋଇଥିବା ସମୟରେ ସାନ ଭାଇ ପବିତ୍ର ପ୍ରଧାନ ତାଙ୍କ ଉପରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଜ୍ୱଳନ୍ତ ଅବସ୍ଥାରେ ନିଜ ଶରୀରକୁ ବଞ୍ଚାଇବାକୁ ଧାଉଁଥିବା ବିଚିତ୍ର ଜୀବନ ବିକଳରେ ଏଣେ ତେଣେ ଦୌଡ଼ିବାରୁ ଘରର ଆସବାବପତ୍ର ଉପରେ ନିଆଁ ଲାଗିଯାଇଥିଲା। ପରେ ଘରେ ଥିବା ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଘରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ଗୁରୁତର ଆହତ ଅବସ୍ଥାରେ ଥିବା ବିଚିତ୍ରଙ୍କୁ ସ୍ଥାନୀୟ ଲୋକମାନେ ରାଜକନିକା ମେଡ଼ିକାଲରେ ଆଣି ଚିକିତ୍ସିତ କରୁଥିଲା ବେଳେ ତାଙ୍କର ଅବସ୍ଥା ଗୁରୁତର ହେବାକୁ କେନ୍ଦ୍ରାପଡ଼ା ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷରେ ନିଜ ଘରେ ନିଆଁ ଲଗାଇ ଭାଇ ଉପରେ ନିଆଁ ଲଗାଇ ଦୌଡ଼ି ପଳାଉଥିବା ପବିତ୍ର ଜଣଙ୍କ ଘରେ ଆଶ୍ରୟ ନେଇଥିଲା ବେଳେ ଖବର ପାଇ ରାଜକନିକା ପୁଲିସ ସେଠାରୁ ତାଙ୍କୁ ଉଦ୍ଧାର କରି ରାଜକନିକା ଥାନାରେ ଅଟକ ରଖିଛି। ଅନ୍ୟପକ୍ଷରେ ଗୁରୁତର ହୋଇଥିବା ବିଚିତ୍ରଙ୍କ ସ୍ତ୍ରୀ ବସନ୍ତ ମଞ୍ଜରୀ ପ୍ରଧାନ ଦିଅରର ଏଭଳି ଅମାନସିକ ଏବଂ ଜୀବନରୁ ମାଡ଼ି ଦେବାର ଉଦ୍ୟମ ସମ୍ପର୍କରେ ରାଜକନିକା ଥାନାରେ ଅଭିଯୋଗ କରି ଉଚିତ ନ୍ୟାୟ ଆଶା କରିଛନ୍ତି। ଘଟଣାଟି ରାଜକନିକା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।